ବାବଦରେ ଓଡ଼ିଶାର ଐତିହ୍ୟ ପୁରାତନ କୀର୍ତ୍ତିରାଜି ଉପରେ ମାଫିଆଙ୍କ ନଜର ଚୁଡ଼ଙ୍ଗଗଡ଼ ଦୁର୍ଗରେ ବେଆଇନ ଜବରଦଖଲ ବେଆଇନ ନିର୍ମାଣ କରୁଛନ୍ତି ଖୋଦ ରାଜ୍ୟ ସରକାର ଏସ୍ଆଇ ପକ୍ଷରୁ ଚନ୍ଦକା ଓ ବାରଙ୍ଗ ପୋଲିସ ଷ୍ଟେସନରେ ଏଫ୍ଆଇଆର୍ ଜମି ମାଫିଆଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ ରାଜ୍ୟର ପୁରାତନ କୀର୍ତ୍ତିରାଜି ଉପରେ ପଡ଼ିଛି ମାଫିଆଙ୍କ ଲୋଲୁପ ନଜର ପୂର୍ବରୁ ଶ୍ରୀଲିଙ୍ଗରାଜଙ୍କ ଜମି ହଡ଼ପ ଉଦ୍ୟମକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ଏବେ ପୁରାତନ ଚୁଡ଼ଙ୍ଗଗଡ଼ ଦୁର୍ଗରେ ବେଆଇନ ଜବରଦଖଲ ସାମ୍ନାକୁ ଆସିଛି ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସହ କିଛି ଜମି ମାଫିଆ ଏବଂ ସ୍ଥାନୀୟ ଲୋକ ମଧ୍ୟ ଜମିରେ ବେଆଇନ ଫ୍ଲଟିଂ କରିଥିବା ଦେଖିବାକୁ ମିଳିଛି ଯାହାକୁ ନେଇ ଏସ୍ଆଇ ପକ୍ଷରୁ ଚନ୍ଦକା ଓ ବାରଙ୍ଗ ପୋଲିସ ଷ୍ଟେସନରେ ମାମଲା ରୁଜୁ କରାଯାଇଛି ରିପିଟେଡଲି ଆମେ ପୋଲିସକୁ ଏପ୍ରୋଚ୍ କରିଥିଲୁ ତାର ପ୍ରୋଟେକ୍ସନ ପାଇଁ ପ୍ରେଜେଣ୍ଟଲି ୱିଲ୍ ଗେଟ୍ ସମ୍ ସପୋର୍ଟ ଆମେ ଏଫ୍ଆଇଆର୍ ବି କରିଥିଲୁ ଇଣ୍ଟିମେଟ୍ ବି କରିଛୁ ଆମର ଚନ୍ଦକା ପୋଲିସ ଷ୍ଟେସନରେ ପ୍ଲସ୍ ଆମର ବାରଙ୍ଗ ପୋଲିସ ଷ୍ଟେସନରେ ଆମର ଯେଉଁ ଇନଚାର୍ଜ ଅଛନ୍ତି ତାଙ୍କ ସହିତ ମଧ୍ୟ ଡିସ୍କସନ୍ କରାହେଇଛି ସେଠି ଆମର ଏଫ୍ଆଇଆର୍ ପାଇଁ ଆମର ଲୋକ ବି ଆମେ ତାଙ୍କୁ କରାହେଇଛି ପ୍ଲସ୍ ରିସେଣ୍ଟଲି ଆମେ ଚିଠି ବି ଗୋଟେ କରିଛୁ ଆଉ ପ୍ରେଜେଣ୍ଟଲି ଆମେ ଭାବିଛୁ ୱିଲ୍ ଏପ୍ରୋଚ୍ ଦ ଷ୍ଟେଟ୍ ଅଥରିଟି ଆମେ ଆମର ଯେଉଁ ଅଛନ୍ତି ହେଡ଼୍କୁ ଆମେ ଚିଠି କରିବୁ ଯେ ତା'ର ଯେମିତି ସୁରକ୍ଷା ଦିଆଯାଉ ଏଇଟା 50-60 ବର୍ଷ ହେଲା ସେ ସାଇଟ୍କୁ ପୁରା ଏମିତି ତାକୁ ଡେଷ୍ଟ୍ରୟ କରାଯାଉଛି ଇନ୍ ବିଟ୍ସ ଆଣ୍ଡ ପିସିସ୍ ପ୍ରାୟ 90% ଯେଉଁ ତା'ର ୱାଲ୍ର ଷ୍ଟ୍ରକ୍ଚର୍ ଥିଲା ଯେଉଁଟା ବଡ଼ ବଡ଼ ମାକଡ଼ା ଏଇଟା ବ୍ଲକ୍ରେ ଥିଲା ପଥରରେ ଥିଲା ସେଇଟା ସବୁ ଗାଁବାଲା ବହି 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 50-60 ବର୍ଷ ହେଲା ପ୍ରାୟ ଏବେ 5% ବି ତା'ର ଅଂଶ ରହିନି କିନ୍ତୁ ଚୁଡ଼ାଙ୍ଗଗଡ଼ ଗୋଟେ ଷ୍ଟାଣ୍ଡ ଆପାର୍ଟ ଏଇଥିପାଇଁ ଅଛି ସେଇଟା ଗୋଟେ ନୋଟିଫାଏଡ଼୍ ପ୍ରୋଟେକ୍ଟେଡ଼୍ ଜୋନ୍ ଯାହାକୁ ଏଏସ୍ଆଇ ପୁରା ୱାଲ୍ କରିଦେଇଛି ଏଏସ୍ଆଇ ତା'ର ଚାରିପଟେ ବୋଧେ 6-7 କିଲୋମିଟର ଗୋଟେ କାନ୍ଥ ଆଉ ଚୁଡ଼ାଙ୍ଗଗଡ଼ ଗୋଟେ ଏକ୍ସକ୍ଲୁସିଭିଟି ସେ ଅଛି ଇଟ୍ ଇଜ୍ ୱାନ୍ ଅଫ୍ ଦ ବିଗେଷ୍ଟ ଫୋର୍ଟସ୍ ଅଫ୍ ଏନ୍ସିଏଣ୍ଟ ଇଣ୍ଡିଆ ଓଡ଼ିଶାରେ ସେତେ ବଡ଼ ଗଡ଼ ଥିଲାନି ଶିଶୁପାଲଗଡ଼ 550 ସେଇଟା 1200-1300 ଏକରରେ ସ୍ପ୍ରେଡ୍ ଅଛି ଆଇନ ଅନୁସାରେ ସଂରକ୍ଷିତ ଅଞ୍ଚଳରେ କୌଣସି ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ ଯଦି ବି କୌଣସି ନିର୍ମାଣ ହୁଏ ସେଥିପାଇଁ ସରକାରଙ୍କଠାରୁ ଅନୁମତି ଆଣିବା ଆବଶ୍ୟକ ରହିଛି କିନ୍ତୁ ପୁରାତନ ଚୁଡ଼ଙ୍ଗଗଡ଼ ଦୁର୍ଗରେ ବେଆଇନ ନିର୍ମାଣ ଯୋଗୁଁ କୀର୍ତ୍ତିରାଜି ନଷ୍ଟ ହେଉଛି ବେଆଇନ ନିର୍ମାଣ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି ଐତିହ୍ୟ ସମ୍ପନ୍ନ ଏହି ଦୁର୍ଗକୁ ରାଜ୍ୟ ସରକାର ସୁରକ୍ଷା ନଦେଲେ ଅଳ୍ପ ଦିନ ମଧ୍ୟରେ ଏହା ଜବରଦଖଲକାରୀଙ୍କ କବ୍ଜାକୁ ଚାଲିଯିବା ଆଶଙ୍କା କରିଛନ୍ତି ସ୍ଥାନୀୟ ଲୋକେ ପାଖାପାଖି 1200 ଖ୍ରୀଷ୍ଟାବ୍ଦର ସେ ପାଚେରୀର ବୟସ କୁହାଯାଇପାରେ ଏବଂ ଆମେ ଯଦି ସେ ପାଚେରୀ ସମ୍ପର୍କରେ ଆଉ ଟିକିଏ ଆଲୋଚନା କରିବେ ଆପଣ ସେଇଟା ହେଉଛି ଏକ ଗଡ଼ଜାତ ଅଞ୍ଚଳ ପୁରାପୁରି ରହିଥିଲା ସେ ସମୟରେ ଯାହାକି ପରବର୍ତ୍ତୀ ସମୟରେ ଯେତେବେଳେ ସୋମବଂଶୀଙ୍କ ସମୟରେ ସେ ପାଚେରୀ ସେ କରିଥିଲେ ସୋମବଂଶୀ ରଜାମାନେ ଏବଂ ସେଠି ଗୋଟେ ଗଡ଼ ଥିଲା ଗଡ଼ର ନାଁ ହେଉଛି ସାରଙ୍ଗଗଡ଼ ତା'ପରେ ଯେତେବେଳେ ଗଙ୍ଗବଂଶମାନେ ସେଠିକି ଆସୁଛନ୍ତି ତା'ପରେ ତାକୁ ପରାଜୟ କରୁଛନ୍ତି ସୋମବଂଶୀ ରଜାମାନଙ୍କୁ ଜୟ କରିକି ଏବଂ ନୂତନ ଗଡ଼ ଗୋଟେ ତିଆରି କରୁଛନ୍ତି ଯାହାକି ଚନ୍ଦକା ଜଙ୍ଗଲ ଭିତରେ ରହିଛି ବୁଆଲିଗଡ଼ ତା'ପରେ ସେ ସମ୍ପୂର୍ଣ୍ଣ ଏରିଆର ନାଁ ହେଇଯାଉଛି ଚୁଡ଼ଙ୍ଗଗଡ଼ ଭୁବନେଶ୍ୱର ଏୟାରପୋର୍ଟରୁ ଏତେ ନିକଟରେ ଚୁଡ଼ଙ୍ଗଗଡ଼ରେ ଏତେ ବିଶାଳକାୟ ପାଚେରୀ ରହିଛି ତାକୁ ଯଦି ଏବେ ସୁରକ୍ଷା ଆମେ ନ ଦେଇପାରିବା ତାହେଲେ ଆଗାମୀ ଦିନରେ ସେ ଭୁଶୁଡ଼ି ଯିବ କିଏ ଜାଣିଥିବେ ଆମ ଗାଁର ପ୍ରଧାନ କ'ଣ ତାଙ୍କ ନାଁ ତାଙ୍କ ନାଁ ଭିକାରୀ ରାଉତରା ରଙ୍ଗିଆ ରାଉତରା ବିଷୟ ଲଗେଇକିରି ସିଆଡ଼ୁ ଅର୍ଡ଼ର ଆଣିକିରି କରୁଛନ୍ତି କ'ଣ ସେ ଆପାର୍ଟମେଣ୍ଟ କରିବେ କି ଘର ଦ୍ୱାର କରିବେ କ'ଣ ଚୁଡ଼ଙ୍ଗଗଡ଼ ଦୁର୍ଗର ସୁରକ୍ଷା ସହିତ ଏହାକୁ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବାକୁ ଦାବି ହେଉଥିବା ବେଳେ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ବେଆଇନ ନିର୍ମାଣକୁ ବିରୋଧ କରାଯାଉଛି ମାଫିଆଙ୍କ ହାତକୁ ଟେକି ନ ଦେଇ ରାଜ୍ୟ ସରକାର ଚୁଡ଼ଙ୍ଗଗଡ଼ ଦୁର୍ଗକୁ ସୁରକ୍ଷା ଦେବାକୁ ଦାବି ହୋଇଛି ଭୁବନେଶ୍ୱରରୁ ଅବିନାଶ ଦାସ ପ୍ରଦୀପ୍ତ ମହାପାତ୍ର ବାଙ୍କୀରୁ କାହ୍ନୁଚରଣ ବେହେରା ଏବଂ କଟକରୁ ଅମିତ ପରିଜାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍